19 September 2022 ଦିନ ସୋମବାର, କନ୍ୟା ତିନି ଦିନ, ଭାଦ୍ରବ ଅଠେଇଶ ଦିନ, କୃଷ୍ଣପକ୍ଷ ନବମୀ ତିଥି, ନକ୍ଷତ୍ର ଆଦ୍ରା। ଆଜିର ଚନ୍ଦ୍ର ରାଶି ହେଉଛି ମିଥୁନ। ମିଥୁନ ରାଶିର ଘାତବାର ଅମୃତକାଳର ସମୟ ହେଉଛି ସକାଳ 6:08 ଆରମ୍ଭ ହୋଇ ସକାଳ 7:46 ଏବଂ ପୁଣି ସକାଳ 11:01 ଆରମ୍ଭ ହୋଇ ଦିନବେଳା 1:28। ମହେନ୍ଦ୍ରକାଳର ସମୟ ହେଉଛି ଦିନବେଳା 3:55 ଆରମ୍ଭ ହୋଇ ସନ୍ଧ୍ୟା 5:33। ରାହୁକାଳର ସମୟ ହେଉଛି ସକାଳ 7:40 ଆରମ୍ଭ ହୋଇ ସକାଳ 9:11। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5:35। ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5:46। ଶାରୀରିକ ମାନସିକ କଷ୍ଟ ହେଉଛି କି, ଏକାଗ୍ରତା ନଷ୍ଟ ହେଉଛି କି, ଶୀଘ୍ର ଥକି ଯାଉଛନ୍ତି କି, ଆଣ୍ଠୁ ଗଣ୍ଠିରେ ସମସ୍ୟା ଉପୁଜୁଛି କି, ସେଥିପାଇଁ କରନ୍ତୁ ସୋମବାରର ଏହି ଉପାୟ। ତା ଆଗରୁ ଜାଣିନିଅନ୍ତୁ ଆଜିର ସୋମବାରରେ ମେଷ ରାଶିରୁ ମୀନ ରାଶିର ରାଶିଫଳ।
ସୋମବାର ଦିନ ସନ୍ଧ୍ୟା ସମୟରେ ଦୁଗ୍ଧ ଦହି ଧଳା ବସ୍ତ୍ର ଧଳା ଚନ୍ଦନ ଚାଉଳ ମିଶ୍ରି ଆଦି ଦାନ କରନ୍ତୁ। ଏହି ପ୍ରକ୍ରିୟା କରନ୍ତୁ, ଆପଣଙ୍କର ଶାରୀରିକ ମାନସିକ ଏକାଗ୍ରତା ଆଣ୍ଠୁ ଗଣ୍ଠି ଏବଂ ଥକିଯିବା ସମସ୍ୟା ସମାଧାନ ହୋଇପାରିବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।